ଗୁରୁବାର ବ୍ରତ କଥା। ପ୍ରାଚୀନ କାଳର କଥା। ଏକ ରାଜ୍ୟରେ ଜଣେ ପ୍ରତାପୀ ଓ ଦାନୀ ରାଜା ଥିଲେ। ରାଜା ପ୍ରତ୍ୟେକ ଗୁରୁବାର ଦିନ ବ୍ରତ ରଖିଥାନ୍ତି ଏବଂ ଭୋକିଲା ଓ ଗରିବ ଲୋକଙ୍କୁ ଦାନ ଦେଇ ତାଙ୍କଠାରୁ ପୁଣ୍ୟ ଅର୍ଜନ କରିଥାନ୍ତି। କିନ୍ତୁ ରାଣୀଙ୍କୁ ରାଜାଙ୍କର ଏସବୁ କଥା ଭଲ ଲାଗୁନଥିଲା। ରାଣୀ କେବେ ବ୍ରତ କରୁନଥିଲେ କି କାହାରିକୁ ଦାନ କରୁନଥିଲେ। ତେଣୁ ସେ ରାଜାଙ୍କୁ ଏସବୁ କରିବାକୁ ମଧ୍ୟ ମନା କରୁଥିଲେ। ଦିନେ ରାଜା ଶିକାର କରିବା ପାଇଁ ବଣକୁ ଯାଇଥିଲେ। ରାଣୀ ଓ ଦାସୀ ରାଜମହଲରେ ଥିଲେ। ସେହି ସମୟରେ ଗୁରୁ ବୃହସ୍ପତି ଜଣେ ସାଧୁ ବେଶରେ ରାଜାଙ୍କ ଦରବାରକୁ ଭିକ୍ଷା ମାଗିବାକୁ ଆସିଲେ। ସାଧୁ ଯେତେବେଳେ ରାଣୀଙ୍କୁ ଭିକ୍ଷା ମାଗିଲେ, ରାଣୀ ରାଗରେ କହିଲେ, ମୁଁ ଏ ଦାନ ପୁଣ୍ୟ ଶୁଣି ଶୁଣି ବିରକ୍ତ ହୋଇଗଲିଣି। ଆପଣ ଏମିତି କିଛି ଉପାୟ କୁହନ୍ତୁ ଯାହାଫଳରେ ସବୁ ଧନ ନଷ୍ଟ ହୋଇଯାଉ ଏବଂ ମୁଁ ଆରାମରେ ରହିପାରିବି। ଏହା ଶୁଣି ସାଧୁ ବେଶଧାରୀ ବୃହସ୍ପତି କହିଲେ, ହେ ଦେବୀ, ତୁମେ ବଡ଼ ବିଚିତ୍ର। କେହି କ'ଣ ଧନ ଓ ସନ୍ତାନ ପାଇ ଦୁଃଖୀ ହୁଏ? ଯଦି ଅଧିକ ଧନ ଅଛି ତାହେଲେ କୌଣସି ଶୁଭ କାମରେ ଧନ ଲଗାଅ। କୁଆଁରୀ କନ୍ୟାର ବିବାହ କରାଅ, ବିଦ୍ୟାଳୟ ଏବଂ ବଗିଚା ନିର୍ମାଣ କର, ଯାହାଫଳରେ ତୁମର କୁଳ ଓ ବଂଶର ନାଁ ହେବ। ସାଧୁଙ୍କର ଏହି କଥା ଶୁଣି ରାଣୀ ଖୁସି ନ ହୋଇ ସାଧୁଙ୍କୁ କହିଲେ, ମୋର ଧନର ଆବଶ୍ୟକତା ନାହିଁ। ଦାନ ଦେବା ପାଇଁ ଏବଂ ଧନକୁ ସମ୍ଭାଳିବାରେ ମୋର ସମୟ ନଷ୍ଟ ନ ହେଉ। ଏହା ଶୁଣି ସାଧୁ କହିଲେ, ତାହେଲେ ମୁଁ ଯେପରି କହୁଛି ତୁମେ ସେପରି କର। ଗୁରୁବାର ଦିନ ଘରକୁ ଗୋବରରେ ଲିପିବ, ନିଜର କେଶକୁ ହଳଦିଆ ମାଟିରେ ଧୋଇ ସ୍ନାନ କରିବ, ରାଜାଙ୍କୁ କ୍ଷିଅର ହେବା ପାଇଁ କହିବ, ମାଂସ ଓ ମଦ ଖାଇବା ପାଇଁ ଦେବ, ଲୁଗାପଟା ଧୋବା ଘରେ ଧୋଇବ। ଏପରି 7 ଗୁରୁବାର କଲେ ତୁମର ସବୁ ଧନ ନଷ୍ଟ ହୋଇଯିବ। ଏହା କହି ବୃହସ୍ପତି ଚାଲିଗଲେ। ସାଧୁଙ୍କ କହିବା ଅନୁସାରେ ରାଣୀ ମାତ୍ର 3 ଗୁରୁବାର ଏପରି କରିବା ପରେ ରାଜାଙ୍କର ସବୁ ଧନ ସମ୍ପତ୍ତି ନଷ୍ଟ ହୋଇଗଲା। ଏପରି ଖାଇବା ପାଇଁ ମଧ୍ୟ ଧନ ରହିଲା ନାହିଁ। ଦିନେ ରାଜା ରାଣୀଙ୍କୁ କହିଲେ, ଆମ ପାଖରେ ଧନ ନାହିଁ, ତେଣୁ ମୁଁ ଅନ୍ୟ ଦେଶକୁ ଯାଉଛି କାମ କରି ଧନ ରୋଜଗାର କରିବି। କାରଣ ଏଠି ନିଜ ରାଜ୍ୟରେ କାମ କଲେ ପ୍ରଜାମାନେ ଜାଣିବେ। ରାଜା ଗଲା ପରେ ରାଣୀ ଓ ଦାସୀ ଦୁଃଖରେ ଚଳିଲେ। ଦିନେ ରାଣୀ ଓ ଦାସୀମାନଙ୍କୁ 7 ଦିନ ଭୋକ ଉପାସରେ ରହିବାକୁ ପଡ଼ିଲା। ରାଣୀ ଦାସୀକୁ ଡାକି କହିଲେ, ତୁ ପାଖ ନଗରକୁ ଯିବୁ, ସେଠି ମୋ ଭଉଣୀ ରହୁ, ତାଠାରୁ କିଛି ଧନ ମାଗିକରି ଆଣିବୁ, ଫଳରେ ଆମେ କିଛି ଦିନ ଚଳିପାରିବା। ସେଦିନ ଗୁରୁବାର ଥିଲା। ରାଣୀଙ୍କ ଭଉଣୀ ବୃହସ୍ପତିଙ୍କର କଥା ଶୁଣୁଥିଲା। ଦାସୀ ଆସି ରାଣୀଙ୍କ କହିଥିବା କଥା କହିଲା। ମାତ୍ର ରାଣୀଙ୍କ ଭଉଣୀ ବ୍ରତ କଥା ଶୁଣିବାରେ ଏତେ ମଗ୍ନ ଥିଲେ ଯେ ସେ ଦାସୀଙ୍କ କଥା କିଛି ବି ଶୁଣିପାରି ନଥିଲା। ଫଳରେ ଦାସୀ ରାଗରେ ଫେରିଯାଇ ରାଣୀଙ୍କୁ ସବୁ କଥା କହିଲା। ରାଣୀ ସବୁ ଶୁଣିବା ପରେ ନିଜ ଭାଗ୍ୟକୁ ନିନ୍ଦିଲେ। ଏଣେ ରାଣୀଙ୍କ ଭଉଣୀ ବ୍ରତ କଥା ଶୁଣି ସାରିବା ପରେ ମନେ ପଡ଼ିଲା ଦାସୀ ଆସିଥିଲା। ପୂଜା ସରିବା ପରେ ରାଣୀଙ୍କ ଭଉଣୀ ରାଣୀଙ୍କ ଘରକୁ ଆସି ଦାସୀ ଆସିବାର କାରଣ ପଚାରିଲେ। ରାଣୀ ନିଜ ଭଉଣୀଙ୍କୁ ସବୁ କଥା କହିଲେ ଏବଂ 7 ଦିନ ହେଲା ସେ ଓ ଦାସୀ ଭୋକିଲା ଥିବା କଥା ମଧ୍ୟ କହିଲେ। ସବୁ ଶୁଣି ରାଣୀଙ୍କ ଭଉଣୀ କହିଲା, ଭଗବାନ ବୃହସ୍ପତି ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ତୁ ଦେଖ, ତୋ ଘରେ ବି ନିଶ୍ଚୟ କିଛି ଖାଦ୍ୟଶସ୍ୟ ଥିବ। ରାଣୀକୁ ପ୍ରଥମେ ଏସବୁ କଥା ବିଶ୍ୱାସ ହେଲା ନାହିଁ, କିନ୍ତୁ ଭଉଣୀର କଥା ରଖି ଦାସୀଙ୍କୁ ଘର ଭିତରକୁ ପଠାଇଲା। ଘର ଭିତରେ ଶସ୍ୟ ଭରା ଏକ ହାଣ୍ଡି ମିଳିଲା। ଏହା ଦେଖି ରାଣୀ ଓ ଦାସୀ ଆଶ୍ଚର୍ଯ୍ୟ ହୋଇଗଲେ। ଦାସୀ ରାଣୀଙ୍କୁ କହିଲା, ରାଣୀ, ଆମେ ତ 7 ଦିନ ହେଲା ଖାଇବାକୁ ନ ପାଇ ଉପାସରେ ରହି ବ୍ରତ ହିଁ ତ ରଖୁଥିଲେ। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ଶସ୍ୟପୂର୍ଣ୍ଣ ହାଣ୍ଡି ଆମ ଘରୁ ମିଳିଲା। ତେଣୁ ତୁମେ ବି ସେହି ବ୍ରତ କର, ଯାହାଦ୍ୱାରା ଆମକୁ ଧନ ପ୍ରାପ୍ତି ହେବ। ରାଣୀଙ୍କ ଭଉଣୀ କହିଲା, ଗୁରୁବାର ଦିନ ଚଣା ଡାଲି ଓ ହଳଦୀ ମିଶା ମିଠାଇ ଭଗବାନ ବିଷ୍ଣୁଙ୍କୁ କଦଳୀ ଗଛ ମୂଳରେ ପୂଜା କରିବ, ଦୀପ ଜଳାଇ ଭଗବାନଙ୍କ କଥା ଶୁଣିବ ଏବଂ କଥା ଶେଷ ହେବା ପରେ ଆରତି କରିବ ଏବଂ ସେହି ହଳଦିଆ ଖାଦ୍ୟ ହିଁ ଭୋଜନ କରିବ। ଏପରି କଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହେବେ। 7 ଦିନ ପରେ ଯେବେ ଗୁରୁବାର ଆସିଲା, ରାଣୀ ଓ ଦାସୀ ବ୍ରତ ରଖିଲେ। ଚଣା ଗୁଡ଼ ଆଣି କଦଳୀ ଗଛ ମୂଳରେ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ। ମାତ୍ର ଭୋଜନ ପାଇଁ ହଳଦିଆ ଖାଦ୍ୟ କେଉଁଠୁ ଆଣିବେ, ଏହା ଭାବି ଦୁଃଖରେ ଥିଲେ। ରାଣୀ ବ୍ରତ ରଖିଥିବାରୁ ବୃହସ୍ପତି ପ୍ରସନ୍ନ ହେଲେ। ତେଣୁ ସେ ରାଣୀଙ୍କ ଦୁଃଖ ଦେଖି ଜଣେ ସାଧାରଣ ମନୁଷ୍ୟ ରୂପ ଧାରଣ କରି ହଳଦିଆ ଖାଦ୍ୟ ଆଣି ଦାସୀକୁ ଦେଇଗଲେ। ଏହା ଦେଖି ରାଣୀ ଓ ଦାସୀ ଖୁସି ହୋଇ ସେ ଖାଦ୍ୟ ଗ୍ରହଣ କଲେ। ଏହାପରେ ରାଣୀ ପ୍ରତି ଗୁରୁବାର ଏହି ବ୍ରତ କରିବାକୁ ଲାଗିଲେ। ବୃହସ୍ପତିଙ୍କ ଦୟାରୁ ପୁଣି ଧନ ସମ୍ପତ୍ତିରେ ରାଜାଘର ପରିପୂର୍ଣ୍ଣ ହୋଇଗଲା। ଧନ ସମ୍ପତ୍ତି ଦେଖି ରାଣୀ ପୂର୍ବପରି ଅଳସୁଆ ହୋଇ କୌଣସି କାମ କଲେ ନାହିଁ, ଧନକୁ ବେଖାତିର କଲେ। ଏହା ଦେଖି ଦାସୀ ରାଣୀଙ୍କୁ କହିଲା, ଯେଉଁ ଧନ ପାଇଁ ଏତେ ବଡ଼ ଅଭାବରୁ ଉଦ୍ଧାର ପାଇଲ, ସେହି ଧନକୁ ଜନମଙ୍ଗଳ କାର୍ଯ୍ୟରେ ଲଗାଇବା ଉଚିତ। ଭୋକିଲାକୁ ଖାଦ୍ୟ ଦେବା ଉଚିତ। କୌଣସି ଭଲ କାମରେ ଧନ ଲଗାଇଲେ ନିଜର କୁଳ ଓ ବଂଶର ସମ୍ମାନ ବଢ଼ିବ ଏବଂ ସ୍ୱର୍ଗ ପ୍ରାପ୍ତି ହେବ ଏବଂ ପିତୃପୁରୁଷ ଆଶୀର୍ବାଦ ଦେବେ। ଦାସୀର କଥାରେ ରାଣୀଙ୍କର ଚେତନା ପଶିଲା। ସେ ଶୁଭ କାର୍ଯ୍ୟରେ ଧନ ଖର୍ଚ୍ଚ କଲା। ଫଳରେ ରାଣୀଙ୍କର ଯଶ ଚାରିଆଡ଼େ ବ୍ୟାପିଗଲା। ସେପଟେ ରାଜା ଅନ୍ୟ ଦେଶକୁ ଯାଇ ଜଙ୍ଗଲରୁ କାଠ ହାଣି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ଦିନେ ସେହି ରାଜ୍ୟର ସୈନିକ ରାଜାଙ୍କୁ ବାନ୍ଧି ନେଇଗଲେ। ରାଜାଙ୍କୁ ସେହି ରାଜ୍ୟର ରାଜା ପାଖରେ ହାଜର କରାଇଲେ। ଯେତେବେଳେ ସେହି ରାଜ୍ୟର ରାଜା ଜାଣିଲେ ଯେ କାଠୁରିଆ ଜଣେ ରାଜା, ସେତେବେଳେ ସେ ତାଙ୍କର ସ୍ୱାଗତ ପାଇଁ ଭୋଜନର ଆୟୋଜନ କଲେ। ରାଜା ଭୋଜନ ପାଇଁ ରାଜପ୍ରସାଦକୁ ଆସିଲେ ଏବଂ ଭାଗ୍ୟର ବିଡ଼ମ୍ବନା ହେତୁ ସେହିଦିନ ରାଜମହଲରୁ ରାଣୀଙ୍କର ହାର ଚୋରି ହୋଇଗଲା। ରାଜା ଭାବିଲେ, ଅଭାବରୁ ନିଶ୍ଚୟ ରାଜା ହାର ଚୋରି କରି ନେଇଛନ୍ତି।
ତେଣୁ ସେ ରାଗି ଯାଇ ରାଜାଙ୍କୁ ଜେଲରେ ବନ୍ଦୀ କରାଇଥିଲେ। ଏହି ସମୟରେ ଜେଲ୍ ଭିତରେ ରାଜାଙ୍କ ସ୍ୱପ୍ନରେ ଭଗବାନ ବୃହସ୍ପତି ଆସି ତାଙ୍କୁ ସ୍ୱପ୍ନରେ କହିଲେ, ଗୁଡ଼ ଓ ଚଣା ତୋ ଦ୍ୱାର ପାଖରେ ଅଛି, ତୁ ତାକୁ ନେଇ ମୋର ଗୁରୁବାର ପୂଜା କର, ତୋର କଲ୍ୟାଣ ହେବ। ରାଜା ଉଠି ଦେଖିଲେ ସତରେ ଗୁଡ଼ ଓ ଚଣା ବନ୍ଦୀ ଦ୍ୱାର ପାଖରେ ଅଛି। ରାଜା ଗୁଡ଼ ଓ ଚଣା ହାତରେ ଧରି ଭଗବାନ ବିଷ୍ଣୁଙ୍କର ପୂଜା କଲେ। ଭଗବାନଙ୍କର ରାଜାଙ୍କ ଉପରେ କୃପା ହେଲା, ଫଳରେ ରାଣୀଙ୍କର ହଜିଯାଇଥିବା ହାର ମିଳିଗଲା। ଏହା ଦେଖି ସେ ଦେଶର ରାଜା ନିଜର ଭୁଲ ବୁଝିପାରି ବନ୍ଦୀ କରିଥିବା ରାଜାଙ୍କୁ କ୍ଷମା ମାଗି ତାଙ୍କୁ ଧନରତ୍ନ ଦେଇ ସସମ୍ମାନ ନିଜ ଦେଶକୁ ପଠାଇଲେ। ରାସ୍ତାରେ ରାଜାଙ୍କୁ କିଛି ଲୋକ ମିଳିଲେ। ସେହି ଲୋକମାନେ ଗୋଟିଏ ଶବକୁ ନେଇ ଯାଉଥିବାର ଦେଖିଲେ। ରାଜା ସେମାନଙ୍କୁ କହିଲେ, ତୁମେ ବୃହସ୍ପତି ଭଗବାନଙ୍କ କଥା ଶୁଣ। ସେମାନେ ମନା କରିବାରୁ ରାଜା ତାଙ୍କୁ ଗୁହାରି କରିବାରୁ ସେମାନେ ଗୁରୁବାର ବ୍ରତ କଥା ଶୁଣିଲେ। କଥା ଶେଷ ହେବା ପରେ ମରିଯାଇଥିବା ଲୋକଟି ଉଠି ବସିଲା। ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଗୁରୁବାର ବ୍ରତ କଥାର ମହାତ୍ମ୍ୟ ଜାଣିପାରିଲେ। ତାପରେ ରାଜା ନିଜ ରାଜ୍ୟରେ ଯାଇ ପହଞ୍ଚିଲେ। ଦାସୀ ଦୂରରୁ ରାଜା ଆସୁଥିବା ଦେଖି ରାଣୀଙ୍କୁ ଖବର ଦେଲା। ରାଣୀ ରାଜାଙ୍କୁ ଦେଖି ଖୁସି ହୋଇଗଲେ ଏବଂ ଗୁରୁବାର ବ୍ରତ କଥାର ମହାତ୍ମ୍ୟରୁ ଏସବୁ ସମ୍ଭବ ହୋଇଥିବାରୁ ନିଜକୁ ଧନ୍ୟ ମଣିଲେ ଓ ପ୍ରତି ଗୁରୁବାର ବ୍ରତ କରିବାକୁ ଲାଗିଲେ। ଜୟ ବିଷ୍ଣୁ ଭଗବାନ କି, ଜୟ ବୃହସ୍ପତି ଭଗବାନ କି।